बेधड़क चली बाली लूट चोरी होउछि सह सह त्रिप्र बाली खुलमखुला होउछि राजस्व लूट प्रशासन ठू पुलिस बेधड़क बाली लूट को समस्ते देखुछन्ते हेले समस्ते एठी जानी अजणा ए दृश्य होउछि भुवनेश्वर तहसील अधीन कुआखाई ब्रिज तले थिबा नदी घाटर दृश्य एनवायरमेंट क्लीयरेंस सर्टिफिकेट नथिबारु बाली लूट पई एजाय काहाकु मिलिनि अनुमति हेले बाली घाटर ए बाली लूटर दृश्य को टिके नजर पकांतु केमिति दिन राति अहरह हजार हजार बाली ट्री लूट करुछंती बाली माफिया आज सकाळे एक जेसीबी जोगे एकाधिक ट्रैक्टर जोगे बाली लोड करा जाई लूट करा जाउथा बेले बाली भर्ती गोटे ट्रैक्टर और गोटे जेसीबी को अटक रखिथिले लोके एकाधिक ट्रैक्टर घटनास्थल चंपट मारिथिला परे घटनास्थल रे पुलिस ओ आरआई पहुंची गोटाए जेसीबी और गोटाए ट्रैक्टर को जबत करिछंती आमे एनवायरमेंट क्लीयरेंस पई किछि एठी हमर मापचुप थिला आउ आसी आमे एठी पहुंचला आळकु देखलु एटु बाली मशीन लागी के बाली उठुछि सेतमे आमे मशीन गाड़ी के एठी अटक रखिछु कोनोसी माने बिफोर वर्क ऑर्डर न पाया पर्यंत बुंदाए बाली ए घाटरु उठि परिबो नाही किंतु किंतु एठी आमुकु छाडी देले इलीगली बाली माफिया गुडाई अछन्ति ସେମାନେ ଏମିତି ଦିନରେ କିଛି କିଛି ସୋବାଜ କରୁଛନ୍ତି କିନ୍ତୁ ଆକ୍ଚୁଆଲି ବାଲି ଚାଲାଣ ହେଉଛି ରାତିରେ ରାତିରେ ଶହ ଶହ ଟ୍ରିପ୍ ବାଲି ଏଠୁ ଉଠିକି ଯାଉଛି ଆପଣ ଦେଖନ୍ତୁ ଇଏ ପାଖାପାଖି ଯେତିକି ଗାଡ଼ ହେଇଛି ସେ ଗାଡ଼ ବୋଧେ 2000 ଟ୍ରିପ୍ ବାଲି ଭଳିଆ ଏଠୁ ଉଠିକି ପଳାଇଛି ନଭେମ୍ବରରୁ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଆମର ଏଇଟା 22ରୁ ଅକ୍ସନ୍ ହେଇଛି କିନ୍ତୁ କାଗଜପତ୍ର ମିଳୁ ମିଳୁ 23 ନଭେମ୍ବର ହେଇଯିବ ତାପରେ ଆମେ ଆର ହବୁ ମାନେ କୁଆଖାଇ ବ୍ରିଜ୍ ତଳ ବାଲିଘାଟରୁ ଏତେ ମାତ୍ରାରେ ବାଲି ଲୁଟ୍ ହୋଇଛି ଯେ କୁଆଖାଇ ବ୍ରିଜ୍ ପିଲର ତଳେ ଆଉ ବାଲି କି ମାଟି ନାହିଁ ବ୍ରିଜ୍ର ପିଲରରେ ଦେଖାଯାଉଛି ଲୁହା ରଡ୍ ଖାଲି ସେତିକି ନୁହେଁ ପାରିପାର୍ଶ୍ୱିକ ଖାଲ ବା ଗାଢ଼ର ପରିସ୍ଥିତି ଦେଖିଲେ ଯେ କେହି ବି ଅନୁମାନ କରିପାରିବ ଅନୁମତି ନଥାଇ କେମିତି ବାଲିଘାଟରୁ କରାଯାଉଛି ବାଲି ଲୁଟ୍ ଅନ୍ୟପଟେ କୁଆଖାଇ ବ୍ରିଜ୍ ମରାମତି କାମ କରୁଥିବା ଏକ କମ୍ପାନୀ ବାଲିଘାଟରୁ ହିଁ ବେଆଇନ ବାଲି ନେଇ କାମ କରୁଛନ୍ତି ବୋଲି ନିଜେ ସ୍ୱୀକାର କରିଛନ୍ତି ବାବୁ ତ ଆମକୁ ପଠେଇଲେ ଏଇଠି କାମ କରିବାକୁ କାମ କରୁଛୁ ଆଉ ଆମର ମାଲିକ ମେସିନ୍ ମାଲିକ ସେ ଏଇଠି ମନ୍ଥଲି ଲାଗିଛି ରେଗୁଲାର ମାନେ ଅଳ୍ପ ଏଇ 2-4 ଘଣ୍ଟା 5 ଘଣ୍ଟା ଏମିତି ଚାଲୁଛି ଯାହା ମାନେ ଚାଲୁଛି ମାନେ ଗୋଟେ ଟ୍ରାକ୍ଟର ଉଠଉଛି ଦିନକୁ 10-12 ଟ୍ରିପ୍ ଭଳିଆ ଏମିତି ଉଠଉଛି ଟିକେ ରୁହନ୍ତୁ ଆମର ଯେ ଲୋକ ଟେକ୍ନିକାଲ ଲୋକ ଅଛନ୍ତି ସେ କହିବେ ହଁ ମୁଁ ଆସିଲି ତ ଏବେ ନା ହଁ ମୁଁ ତ ଏବେ ଆସି ପହଞ୍ଚିଛି ମୁଁ ଏବେ ପହଞ୍ଚିଲି ଆସି ପୁରା ମୁଁ କଥା ହେଉଛି ସେ ଆସୁ ଗୋଟେ ମିନିଟ୍ ରୁହନ୍ତୁ ଆମ ଟେକ୍ନିକାଲ ଲୋକଙ୍କୁ ଡାକୁଛି କ'ଣ ହେଇଛି ମୁଁ ତ ଏବେ ଆସି ପହଞ୍ଚୁଛି ଆପଣ ଏମିତି କଲେ କ'ଣ ମୋତେ ମୁଁ କ'ଣ କହିବି ହଁ ମୁଁ ଜାଣିନି ପୁରା ବାଲିଘାଟରୁ ମାତ୍ର 2 କିଲୋମିଟର ଦୂରରେ କମିଶନରେଟ୍ ପୁଲିସର ମଞ୍ଚେଶ୍ୱର ଥାନା ଭୁବନେଶ୍ୱର ତହସିଲର ନାକ ତଳେ ଥିବା ଏ ବାଲିଘାଟରୁ ବାଲି ଲୁଟ୍ ହେଉଛି ଏକଥା ତହସିଲଦାର ଆର୍ଆଇ କି ଥାନା ଅଧିକାରୀ କେମିତି ଜାଣିପାରୁନାହାନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ ଅନ୍ୟପଟେ ଲୁଟ୍ ହେଉଥିବା ହଜାର ହଜାର ବାଲି ଟ୍ରିପ୍ ବାବଦରେ ଭୁବନେଶ୍ୱର ତହସିଲଦାରଙ୍କ ସହ ଯୋଗାଯୋଗ କରାଯାଇଥିବା ବେଳେ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍